ଘରକୁ ଲକ୍ଷ୍ମୀ ଆସିଛନ୍ତି, ତାଙ୍କ ସହ ସମୟ ବିତାଇବାକୁ ହେବ। କୁନି ପିଲାର ଆବଶ୍ୟକତାକୁ ବୁଝିପାରେ ମା, କିନ୍ତୁ ଏଠାରେ ବାପା ତା ସହ ଟିକେ ଅଧିକ ସମୟ ବିତାଇବା ପାଇଁ କୋଟି କୋଟି ଟଙ୍କାର ଚାକିରି ଛାଡ଼ି ଦେଇଛନ୍ତି। ପଦୋନ୍ନତି ହୋଇଯାଇଥିଲା, କାମ ପାଇଁ ତାଙ୍କୁ ବିଭିନ୍ନ ସହରକୁ ଯିବାକୁ ପଡ଼ିବ। ଏହାଦ୍ୱାରା ସେ ତାଙ୍କ ନବଜାତଙ୍କ ସହ ସମୟ ବିତାଇ ପାରିବେନି ଭାବି ଏଭଳି ନିଷ୍ପତ୍ତି ନେଇଛନ୍ତି। ସେ ନିଜର ନବଜାତ ଝିଅକୁ ସବୁ ସମୟ ଦେବାକୁ ଚାହାନ୍ତି। ଏଥିରେ ସେ ଆଦୌ ହେଳା କରିବାକୁ ଚାହାନ୍ତିନି। ତେଣୁ ସେ ଚାକିରି ଛାଡ଼ିଛନ୍ତି ଆଉ କହୁଛନ୍ତି, ମୋର ବାପା ଭାବେ ପ୍ରମୋସନ ହୋଇଛି। ଆଇଆଇଟି ଖଡ଼ଗପୁରରୁ ସ୍ନାତକ ହାସଲ କରିଥିବା ଅଙ୍କିତ ଯୋଶୀଙ୍କ ଏଭଳି ନିଷ୍ପତ୍ତି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ତାଙ୍କର ଏହି ନିଷ୍ପତ୍ତିକୁ ଅନେକ ବିରୋଧ କରିଥିଲେ ବି ତାଙ୍କ ପତ୍ନୀ ଆକାଂକ୍ଷା ତାଙ୍କୁ ସମର୍ଥନ ଜଣାଇଥିବା କହିଛନ୍ତି ଅଙ୍କିତ। ବରିଷ୍ଠ ଉପାଧ୍ୟକ୍ଷ ଭାବେ କିଛି ମାସ ପୂର୍ବରୁ ଅଙ୍କିତ ଏକ ନୂତନ ଚାକିରି ଆରମ୍ଭ କରିଥିଲେ, କିନ୍ତୁ ତାଙ୍କ ଝିଅ ଜନ୍ମ ହେବା ପରେ ସେ ନିଜର ନବଜାତ ଶିଶୁ ସହିତ ସମୟ ଅତିବାହିତ କରିବା ପାଇଁ ଅଧିକ ବେତନ ପାଉଥିବା ଚାକିରି ଛାଡ଼ିଥିଲେ। କାରଣ ଚାକିରି କରିଥିଲେ ତାଙ୍କୁ ବିଭିନ୍ନ ସହରକୁ ଯାତ୍ରା କରିବାକୁ ପଡ଼ିଥାନ୍ତା। ଏହା ମଧ୍ୟରେ ସେ ନିଜ ଝିଅ ସହ ସମୟ ବିତାଇ ପାରିନଥାନ୍ତେ। ତାଙ୍କର ଏହି ନିଷ୍ପତ୍ତି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିବା ସେ କହିଛନ୍ତି। ତେବେ ଅଙ୍କିତଙ୍କ ପାଇଁ ଏହି ପଦକ୍ଷେପଟି ସହଜ ନଥିଲା। ଅନେକ ପୁରୁଷ ଏଭଳି ନିଷ୍ପତ୍ତି ଏତେ ସହଜରେ ନେଇପାରନ୍ତି ନାହିଁ, କିନ୍ତୁ ତାଙ୍କର ଆଶା ଆଗାମୀ ବର୍ଷ ପରିସ୍ଥିତି ବଦଳିଯିବ। ଗତ ଏକ ମାସରେ ଝିଅ ସହିତ ସମୟ ଅତିବାହିତ କରି ସେ ଯେତିକି ଖୁସି ହୋଇଛନ୍ତି, ତାହା ତାଙ୍କୁ ଏପର୍ଯ୍ୟନ୍ତ ମିଳିଥିବା ସବୁ ଖୁସିଠାରୁ ବଡ଼। ବାପା ହେବା ପରେ ମୁଁ ସମ୍ପୂର୍ଣ୍ଣ ଏହା ଅନୁଭବ କରୁଥିବା କହିଛନ୍ତି ଅଙ୍କିତ।